ହାଏ ଫ୍ରେଣ୍ଡସ୍, ଇଏ ହେଲେ ଜଣେ କୁନି କଳାକାର। କେମିତି ଲାଗିଲା ତାଙ୍କର ଅର୍ଗାନ୍ ପ୍ଲେଇଂ? ଭଲ ଲାଗିଲା ତ? ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଆପଣ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ୍ ଲୋକାଲ୍ ଟୁ ଗ୍ଲୋବାଲ୍ର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଜୟ ହିନ୍ଦ।